तो मैं कुछ कुछ छुआ मैंने मैंने होती प्रकृत तारका बहुत बड़ा तारका ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। मैंने ବହୁତ ବହୁତ आमर ଧନ୍ୟବାଦ। वर्तमान आमर भविष्य टिके वीडियो पॉज प्लीज प्रत्युष वीडियो पॉज प्लीज ସେମାନଙ୍କର ଅନ୍ୟରେ ସେମାନଙ୍କର ରେସ୍ପେକ୍ଟ ତାଙ୍କର କିଛି ନାହିଁ ଯୁ ମାନେ ଆପଣଙ୍କୁ ଲୋକ ଜାଣିଛନ୍ତି ଆପଣଙ୍କର ମାନେ ଇମୋସନ୍ସ ପାଇଁକି ଆପଣ ଯେଉଁଭଳି ଭାବରେ ଭଲ ପାଆନ୍ତି ସମସ୍ତଙ୍କୁ ଏ ପିଲାମାନଙ୍କ ପାଇଁକି ଆଶୀର୍ବାଦ ଆପଣ ଅଗାଇ ଦିଅନ୍ତୁ ମୁଁ ମାମିକୁ ବି ମଉସାକୁ ବି ଆଗକୁ ବି ସମସ୍ତେ ଅନୁରୋଧ କରିବି ତାଙ୍କୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ବହୁତ ଆଗେ ଆମ ଭିତରେ ବି ଅଛି ଆପଣ ଅଛି ତ ଆମେ ତାଙ୍କ ଭିତରୁ ଜଣେ ସେମାନେ ଆମ ଭିତରୁ ଜଣେ ଆମେ ଏକାଠି ଆଉ ये होती समारोह हो गया ଭଲ ପାଇବା ଗୋଟିଏ ରାତିରେ ଗତକାଲି ରାତିରେ ଏଇ ଭାଇ ମୋର ବନେଇଛନ୍ତି ଏ ଡ୍ରଇଂ ମୁଁ ଚାହୁଁଛି ସାର୍ ରୋଟରୀ ତରଫରୁ ଆସିଲେ ଆପଣଙ୍କୁ ଆପଣ ପ୍ଲିଜ୍ ଟିକେ କିଛି ଜୀବନଟା କନସେପ୍ଟ କୁହନ୍ତୁ this guy has painted this one simple night This is what Charigram is all about. Of course, चलो समझते हो बोलते हैं बोली माँ को भी आई है इसको बोली इलामे तुम्हारा तो संगे मु तुम्हारा संगे आने समझते हो सीखी इकट्ठी ओके जाले नहीं भाई I'm here. सुजीत भाई आपको सुजीत भाई प्लीज जॉइन करो तो बहुत बड़ा कैरेक्टर प्ले कर सकते चरित्राम में सुजीत भाई को हमें चाइनीज में माइक दो ना जैसे आगे दो माइक से गोटे राती कथा कहि देव से